ଭଜତେ ବାସୁଦେବାୟ ନମଃ। ଚତୁର୍ଥ ସ୍କନ୍ଧ ତୃତୀୟ ଅଧ୍ୟାୟ। ପିତାର ଯଜ୍ଞ ଦେଖିବାକୁ ଇଚ୍ଛନ୍ତେ ସତୀ ଶିବ ତାଙ୍କୁ ଯେପରି କରିଲେ ନିଷେଧ। ତୃତୀୟ ଅଧ୍ୟାୟ ସମ୍ବାଦ। ମୈତ୍ରେୟ ବାଚ। ଶୁଣ ବିଦୁର, ଏକ ମନେ ରୁଦ୍ର ଯେ ଗଲେ କୋପବନେ, ହେମନ୍ତେ ଜାମାତା ଶ୍ୱଶୁର ବିବାଦେ ଗଲା ବହୁକାଳ। ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବୋଇଲେ ହସ୍ତ ଧରି, ତୁ ପ୍ରଜାପତି ଶ୍ରେଷ୍ଠ, ଅପରେ ସର୍ବେ ତୋ କନିଷ୍ଠ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ବେଳେ, ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜି ଅଭିଷେକେ ମାନ୍ୟ ସେ କଲେ ଏକେ ଏକେ, ତୁମ୍ଭ ସକଳ ମଧ୍ୟେ ହେଉ ପାଳନେ ଅଧିପତି ହେଉ। ଦକ୍ଷକୁ ବୋଲେ ବେଦବର, ତୁ ବାଜପେୟ ଯଜ୍ଞ କରୁ। ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରଙ୍କୁ ନ ଭରିଲା। ଭୃଗୁଙ୍କୁ କଲା ପୁରୋହିତ, ସଙ୍ଗେ ଘେନିଣ ମୁନି ସନ୍ଥ। ଯେ ଯଜ୍ଞ ବୃହସ୍ପତି ନାମ, ଶୁଣିଲା ଯଜ୍ଞଙ୍କ ଉତ୍ତମ। ସେ ଯଜ୍ଞ ଆରମ୍ଭର କାଳେ ସକଳ ମୁନି ଏକ ମେଳେ। ଯେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଙ୍କ ସଙ୍ଗେ ମିଶି, ପିତୃଦେବତା ଋଷି ଜନେ ପତ୍ନୀଙ୍କି ଘେନି ଦିବ୍ୟ ଜାନେ। ଯଜ୍ଞ ଗମନ୍ତି ଯୁଥେ ଯୁଥେ, ଗୀତ ସୁବାଦ୍ୟ ଶୂନ୍ୟ ପଥେ। ଆକାଶେ ବିମାନ ଗହଳ ଚଳନ୍ତେ ଶୁଭେ ମୁଖ ଗୋଳ। ଯେ ସତୀ ଈଶ୍ୱର ଘରଣୀ, ଆକାଶେ ଶୁଣି ଦେବ ବାଣୀ। ନିଜ ସଖିଙ୍କି ପଚାରିଲା, ତାହାଙ୍କ ବଦନ ଶୁଣିଲା। ଶୁଣ ଗୋ ଈଶ୍ୱର ଭାମିନୀ, ଯେଣେ ଗମନ୍ତି ସୁରମୁନି। ତୁମ ପିତାର ମହାଯଜ୍ଞ ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ କାମିନୀ ଘେନି ସଙ୍ଗେ ବିମାନେ ଯାନ୍ତି ନାନା ରଙ୍ଗେ। ତିନି ଭୁବନେ ଯେତେ ଜନେ ଯଜ୍ଞ ଗମନ୍ତି ତୋଷ ମନେ। ଦିବ୍ୟ ଅଳଙ୍କାର ଭୂଷଣେ ବିମାନେ ବସି ବଧୁଗଣେ ସ୍ୱାମୀଙ୍କ ସଙ୍ଗତେ ଚଳନ୍ତି। ଦେଖ ଗଗନେ ପନ୍ତି ପନ୍ତି ନକ୍ଷତ୍ର ଗଣ ପ୍ରାୟ ଶୋଭା, କିବା ଉପମା ଅନ୍ୟ ଦେବା। ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରଇ, ଦେଖ ଭାଗ୍ୟ କର୍ମ ମୋର, ମୋହର ସ୍ୱାମୀ ମହେଶ୍ୱର। ମୋର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ। ମୋର ସ୍ୱାମୀ କି ନ ବରିଲା, ଅବହେଳନ ମୋତେ କଲା। ମୋର ପିତାର ଦୟା ନାହିଁ କେ ସହୁ ଦେହ ବୋହି। ହେମନ୍ତ ବାଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ। ହୃଦୟ ସୁଖ ଭର ହୋଇ ବୁଲନ୍ତି ରୁଦ୍ରମୁଖ ଯାଇ। ସତୀ ଉବାଚ। ମୋ ନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି। ଯଜ୍ଞ ଆରମ୍ଭେ ପୁଣ୍ୟ କାଳେ, ତା ଶୁଣି ସର୍ବଦେବେ ବଳେ। ମୁନିଏ ସ୍ୱପତ୍ନୀ ସଙ୍ଗତେ ଶୂନ୍ୟ ଗମନ୍ତି ଦିବ୍ୟ ରଥେ। ଦେଖ ଏ ମୁଖରାବ ଗୋଳ, ପୁରିଛି ଗଗନ ମଣ୍ଡଳ। ଦେଖ ଆନନ୍ଦେ ଦେବ ଗଣେ ଗମନ୍ତି ଯଜ୍ଞର କାରଣେ। ଭୋନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଯଜ୍ଞ ଉତ୍ସବ ପିତା ପୁରେ, ମୋର ଭଗିନୀ ସହୋଦରେ। ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ, ଯଜ୍ଞ ଦେଖିବେ ମନରଙ୍ଗେ। ମୁଁ ଏବେ ତୁମ୍ଭ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି। ମାତାକୁ ଦେଖିବି ନୟନେ, ଭଗ୍ନୀଗଣଙ୍କୁ ସୁଖ ମନେ। ଭୋନାଥ ଆଜ୍ଞା ଦିଅ ମୋତେ, ଯିବୁହିଁ ତୁମ୍ଭର ସହିତେ। ଭୂଦେବ ଦେବ ପଶୁପତି, କେ ଜାଣିପାରେ ତୁମ୍ଭ ଗତି? ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କେ ଜାଣିପାରେ ନାଥ ଏହା? ହେ ଅଜ ତୋହର ମାୟାରେ ଆଶ୍ଚର୍ଯ୍ୟ ନିର୍ମାଣ ସଂସାରେ। ତଥାପି ସ୍ତ୍ରୀ ଜନ୍ମ ମୋର, ମୁଁ କାହୁଁ କରିବି ଗୋଚର? ମୁଁ ଜନ୍ମ ଭୂମିର ଦର୍ଶନେ ଇଚ୍ଛା ବଳିଲା ମୋର ମନେ। ହେ ଭବ ତୁମ୍ଭେ ତ ଭବ, କି ରୂପେ ହେବ ଅନୁଭବ? ବନ୍ଧୁ ବି ରହେ ଯେତେ ଦୁଃଖ, ତହିଁରେ ତୁମ୍ଭେ ତ ବିମୁଖ। ଦେଖ ହେ ପ୍ରଭୁ ଶୂନ୍ୟ ପଥେ ଦେବେ ଗମନ୍ତି ଯୁଥେ ଯୁଥେ। ଯେସନେ ରାଜହଂସ ପନ୍ତି ବିମାନ ମାନ ଶୂନ୍ୟ ଯାନ୍ତି। ମୋର ପିତାର ପୁରେ ଯାଇ ଯଜ୍ଞ ଦେଖିବେ ସୁଖ ବହି। ଭୋନାଥ ଶୁଣ ପଶୁପତି, ତୁମ୍ଭ ଚରଣେ ମୋର ମତି। ମୁଁ ଏହା ସହିବି କେମନ୍ତେ, ଶରୀର ବୋହି ଏ ଜଗତେ? ପିତା ଜନନୀ ଭଗ୍ନୀ ଗଣେ ଦିବ୍ୟ ଭୂଷଣ ଆହରଣେ। ଯଜ୍ଞ ଆରମ୍ଭେ ସୁଖ ବୋଳେ, ଥିବେ ସକଳେ ଏକ ମେଳେ। ପିତା ଭର୍ତ୍ତା ଗୁରୁ ସଦନେ ଯୋଗାଇ ଯିବା ଜବରନେ। ଭୋନାଥ ଶୁଣ ସଦାଶିବ, ଯେବେ ଅବରଣେ ନ ଯିବ। ମୁଁ ଯିବି ଆଜ୍ଞା ଦିଅ ମୋତେ, ପ୍ରସନ୍ନ ମନେ ଶୁଦ୍ଧ ଚିତ୍ତେ। ମୈତ୍ରେୟ ଉବାଚ। ହେମନ୍ତ ପ୍ରିୟା ମୁଖୁ ଶୁଣି ଈଶ୍ୱର ସ୍ଥିର ଚିତ୍ତେ ଗୁଣି ସ୍ୱଭାବେ ଜଗତ ଈଶ୍ୱର ଜଗତ ଯାର ଖେଳଘର ଅଳପ ଅପମାନ ବହି କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ଉବାଚ। ଶୁଣ ସୁନ୍ଦରୀ କହୁଁ ତୋତେ, ତୁ ଯେଣୁ ପଚାରିଲୁ ମୋତେ। ସାଧୁ ବିଚାର ଏ ତୋହର ଶୁଦ୍ଧ ସୁନ୍ଦର ମନୋହର। ବନ୍ଧୁକୁ ବନ୍ଧୁ ଭାବ ଭୋଳେ, ଅମାନ୍ୟ କଲେ ଅବହେଳେ। ତହିଁ ନ ଥାଇ ଅପମାନ, କେସବୁ ପୁଣି ଦୁର୍ବଚନ। ବିଦ୍ୟାର ବଳେ ତପ ଦାହେ, ସୁନ୍ଦର ବପୁ ବୟ ବହେ। ଉତ୍ତମ କୁଳେ ଯେହୁଁ ଜାତ, ସକଳ ଗୁଣେ ଯେ ବିଖ୍ୟାତ। ଜାଣଇ ଶ୍ରୁତି ସ୍ତୁତି ଧର୍ମ, ଆଗମ ନିଗମ ଯେ କର୍ମ। ସେ ପୁଣି ଅବିବେକ ବଳେ, ବନ୍ଧୁ ନିନ୍ଦଇ ଅବହେଳି। ମହତ ତେଜ ସେ ନ ସହେ, ନିରତେ ମନେ ଗର୍ବ ବହେ। ଅଜ୍ଞାନବାଦୀ ବୋଲି ତାରେ, ସୁଖ ନ ଲଭେ ଏ ସଂସାରେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି, ବକ୍ର ବଦନେ ବୁଜେ ଆଖି। ବନ୍ଧୁ ହେଲେ ହେଁ ଜାଣ ତୁହି, ତା ଗୃହେ ଯିବା ନ ଯୁଗାଇ। ସମରେ ହରିବାଣ ଘାଏ, ଅଙ୍ଗରେ ତେଡ଼େ ପୀଡ଼ା ନୁହେଁ। ବନ୍ଧୁର କୁବଚନ ବାଣ, ମନୀଷେ ଦହେ ମନ ପ୍ରାଣ। ତୁ ପୁଣି ପିତା ପ୍ରିୟ ବହୁ, ତାର ସୁହୃଦ ଧର୍ମ କହୁ। ତଥାପି ପିତା ଗୃହେ ଗଲେ, ମାନ ତୁ ନ ପାଇବୁ ଭଲେ। ଯେଣୁ ମୁଁ ଆଶ୍ରୟ ଯେତେ ଛନ୍ତି, ଦକ୍ଷର ପ୍ରିୟ ସେ ନୁହନ୍ତି। ଅସାଧୁ ଜନଙ୍କ ସ୍ୱଭାବ, ନିରତେ ଅସହଣୀ ଭାବ। ସାଧୁଙ୍କ ସୁପୁଣ୍ୟ ସମ୍ପଦ, ଦେଖିବ ହନ୍ତି ମନେ ଖେଦ। ହିଂସନ୍ତି ତାଙ୍କୁ ଅକାରଣେ, ହରିଙ୍କି ଯେନେ ପୁଣ୍ୟ ଜନେ। ସଭାର ମଧ୍ୟେ ତୋ ପିତାରେ, ଅବଜ୍ଞା କଲି ମୁଁ ବ୍ୟବହାରେ। ହେମନ୍ତ ନ ବିଚାର ମନେ, ଶୁଣ କହୁଛି ସୁମଧ୍ୟମେ। ଯେ ବନ୍ଧୁ ଆଗମନ ଦେଖି, ଉଠନ୍ତି ଆସନ ଉପେକ୍ଷି। ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର। ଅତି ସ୍ନେହ କରି ଚିତ୍ତେ, ପୁଲକ ହୋଇ ହୃଦ ଗତେ। ଅଭିବାଦନ ମୃଦୁ ବାଣୀ, ପୂଜନ୍ତି ନିଜ ଗୃହେ ଆଣି। ବିଷ୍ଣୁର ଭାବେ ପୂଜା କରି, ଆନନ୍ଦେ ପ୍ରିୟ ଭାବେ ଭରି। ଲୋକେ କରନ୍ତି ପରସ୍ପର, ତା ନୁହେଁ ପ୍ରାଣୀଙ୍କ ପ୍ରାଜ୍ଞଙ୍କ ଆଚାର। ସେ ବିଷ୍ଣୁ ଶୁଦ୍ଧ ସତ୍ୱମୟ, ପ୍ରକାଶେ ଜୀବର ହୃଦୟ। ତେଣୁ ବୋଲାଏ ବସୁଦେବ ଯେ, ସେ ଯେ ମୋହର ନିତ୍ୟ ସେବ୍ୟ। ଦକ୍ଷ ହୃଦୟ ତାଙ୍କୁ ରଖି, ମୁଁ ନମସ୍କାର କରିଅଛି। ଏ ରୂପେ କଲି ମୁଁ ସମ୍ମାନ, ନ କରି ତାଙ୍କ ଅପମାନ। ଏ ଦେହ ଅଭିମାନ କରି, ଦକ୍ଷତା ଜାଣିବ କିପରି? ଯେଣୁ ସେ ଦକ୍ଷ ପ୍ରଜାପତି, ମୋ ଭାବେ ଚିନ୍ତଇ ଅନୀତି। ନିରପରାଧୀ ମୁଁ ତାହାର, ଦୁର୍ବାକ୍ୟ କଲା ତିରସ୍କାର। ପିତା ହେଲେ ହେ ତାର ତହିଁ, ଯିବା ତୋର ନ ଯୁଗାଇ। ତୁ ଯେବେ ମୋହର ବଚନ, ଜ୍ଞାନେ କରିବୁ ଲଙ୍ଘନ। ପିତା ଭୁବନେ ଯିବୁ ତୁହି, କେବେ ହେଁ ତୋର ଭଲ ନାହିଁ। ଉତ୍ତମ ଜନ ଜାଣ ଯେବେ, ସୁଜନୁ ପରାଭବ ଲଭେ। କେବେ ହେଁ ତାର ଭଲ ନାହିଁ, ହେମନ୍ତ ଦେବୀ ଆଗେ କହି। ସ୍ଥିର ହୋଇଲେ ଉମାକାନ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଉମାରୁଦ୍ର ସମ୍ବାଦ ନାମ ତୃତୀୟ ଅଧ୍ୟାୟ।